ଆଜି ଆମ ଘରକୁ ଶାଗ କାହା ପାଇଁ ଆସିଲା ଆଉ ଶାଗ ସବୁ କୋଉଠୁ କିଏ ଆଣିଲା ଜାଣିବାକୁ ଚାହୁଁଥିଲେ ଭିଡ଼ିଓର କଣ୍ଟିନ୍ୟୁ ନିହାତି ରୁହନ୍ତୁ। ଶାଗ ବା କାହାକୁ ଭଲ ଲାଗେନି? ଶାଗ ଭିତରେ ଛୁନଛୁନିଆ ଶାଗ, ଛୁନଛୁନିଆ ଶାଗ କଥା ବା ମୁଁ ଆପଣଙ୍କୁ କେତେ କହିବି? ଏତେ ମିଠା ଶାଗ ଯେ ଯିଏ ବି ଥରେ ଖାଇଛି, ତା ପାଟିରେ ଲାଗିଯାଇଛି। ଶାଗ ଭିତରୁ ମୋତେ କଳମ ଶାଗ ଭଲ ଲାଗେ, ଆଉ କିଛି ଶାଗ ମୁଁ ଖାଏନି। ଯେବେଠାରୁ ମୋତେ ମା ଛୁନଛୁନିଆ ଶାଗ ଥରେ ଭାଜିକି ଦେଇଥିଲେ ଖାଇବା ପାଇଁ, ସେବେଠାରୁ ଛୁନଛୁନିଆ ଶାଗ ମୋର ବହୁତ ହି ପ୍ରିୟ ହେଇଯାଇଛି। ତ ଆମ ବାଡ଼ିରେ ଏତେ କ'ଣ ଛନ ଛନ ଶାଗ ହେଇଛି ବୋଲି ମୁଁ ତ ଜମା ଜାଣିନଥିଲି। ସକାଳୁ ସକାଳୁ ମୋତେ ମା ଡାକିଲେ, "ଆସୁନୁ, ଶାଗ ତୋଳି ଯିବା।" ମୁଁ ମାଆଙ୍କୁ କହିଲି, "ଶାଗ ତୋଳିବା ପାଇଁ ଏଠିକି କୋଉଠିକି ଯିବା?" ମା କହିଲେ, "ତୁ ଜାଣିନୁ କି? ଆମ ବାଡ଼ିରେ ବା ଶାଗ ହେଇଛି। ତୁ ତ ବାଡ଼ିକି ଯାଉନୁ, ଜାଣିବୁ କେମିତି? ତ ଆସେ ମୋ ସହିତ।" ମା ଗୋଟେ ଡାଲାଟେ ଧରି ଆଗେ ଆଗେ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ଯାଇକି ଦେଖିଲା ବେଳକୁ କେତେ ସୁନ୍ଦର ଶାଗ। ଦେଖିକି ତ ପ୍ରଥମେ ମୁଁ ଆଗେ ବହୁତ ସାରା ଶାଗ ତୋଳି ପକେଇଲି। ଶାଗ ନେଇକି ଆସୁଥିବା ସମୟରେ ସ୍ୱାମୀ ବି ଦେଖି ବାଟରେ କହିଲେ, "ତମେ ଦି ଜଣ ଶାଗ ତୋଳିବା ପାଇଁ କୁଆଡ଼େ ଯାଇଥିଲ?" ମା କହିଲେ, "ତୁ ବି ବାଡ଼ିକି ଯାଉନୁ, ଜାଣିପାରୁନୁ। ଜାଣିନୁ କି? ଦେଖିବୁ ଯା, ବାଡ଼ିରେ କେତେ ଶାଗ ହେଇଛି।" ସ୍ୱାମୀ କହୁଛନ୍ତି, "କ'ଣ ଏତିକି ଶାଗ ଆଣିଲ, ଆଉ ଆଣିଲନି?" ମା କହିଲେ, "ଏତିକି ଖାଇସାରେ, ତାପରେ ଆଉ ଆସିଲେ ପଛରେ ଭଜା।"